ସୁନକ୍ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ହେବା ପରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। ସବୁଆଡ଼େ ରିଷିଙ୍କୁ ନେଇ ଚର୍ଚ୍ଚା। ତେବେ ଖାଲି ରିଷି ସୁନକ୍ ନୁହନ୍ତି, 15 ଦେଶରେ 200 ଅଧିକ ଭାରତୀୟ ବଂଶଜମାନେ ଉଚ୍ଚ କ୍ଷମତାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ 60 ଅଧିକ କ୍ୟାବିନେଟ୍ ପାହ୍ୟାରେ ଅଧିଷ୍ଠିତ ଅଛନ୍ତି। ଏକ ରିପୋର୍ଟରେ କୁହାଯାଇଛି ଯେ 6 ଦେଶରେ ଭାରତୀୟ ବଂଶୋଭବମାନେ ବଡ଼ ବଡ଼ କ୍ଷମତାରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ରିଷି ସୁନକ୍, ଗୁୟାନାଲ ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲି, ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ପବିନ୍ଦ୍ର ଜଗନ୍ନାଥ, ମର୍ସିସ୍ ରାଷ୍ଟ୍ରପତି ପୃଥ୍ୱୀରାଜ ସିଂ ରୁପୁନ୍ ଏବଂ ସୁରିନାମ ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋକି। ସେହିଭଳି 3 ଦେଶରେ ଭାରତୀୟ ବଂଶଜମାନେ ଉପମୁଖ୍ୟ ଭାବେ କାର୍ଯ୍ୟ ମଧ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍, ଗୁୟାନା ଉପରାଷ୍ଟ୍ରପତି ଭାରତ ଜଗଦେବ ଏବଂ ଆୟର୍ଲାଣ୍ଡ ସରକାରର ଉପମୁଖ୍ୟ ଲିଓ ଭରତକର। ବିଭିନ୍ନ ଦେଶର ମୁଖ୍ୟ ଓ ଉପମୁଖ୍ୟମନ୍ତ୍ରୀ ବ୍ୟତୀତ ଭାରତୀୟ ବଂଶୋଭବମାନେ ବିଭିନ୍ନ ଦେଶର ସରକାରରେ କ୍ୟାବିନେଟ୍ରେ ମନ୍ତ୍ରୀ, ସାଂସଦ, କୂଟନୀତିଜ୍ଞ, ରାଷ୍ଟ୍ରଦୂତ ଓ ବାଣିଜ୍ୟ ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ ଅଛନ୍ତି। ପ୍ରାୟ 12 ଦେଶରେ 55 ଜଣ ଭାରତୀୟ ବଂଶୋଭବ ନାଗରିକ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। ଅନ୍ୟ 4 ଜଣ ସହଯୋଗୀ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। 63 ଜଣ ଭାରତୀୟ ବଂଶଜ ବିଭିନ୍ନ ଦେଶରେ ସାଂସଦ କିମ୍ବା ବିଧାୟକ ଅଛନ୍ତି। ସେହିଭଳି 10 ରାଷ୍ଟ୍ରରେ ଭାରତୀୟ ବଂଶୋଭବ ନାଗରିକ ନିଜ ଦେଶରେ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଥିବା ବେଳେ 2 ଜଣ ବାଣିଜ୍ୟ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଛନ୍ତି। ରାଜନୀତି ବ୍ୟତୀତ ଭାରତୀୟ ବଂଶଜ ନାଗରିକମାନେ ନ୍ୟାୟପାଳିକାର ଉଚ୍ଚ ପଦପଦବୀରେ ମଧ୍ୟ ଅବସ୍ଥାପିତ ଅଛନ୍ତି। ମର୍ସିସ୍, ଫିଜି, ସିଙ୍ଗାପୁର ଓ ସୁରିନାମରେ ଭାରତୀୟ ବଂଶଜ ପ୍ରଧାନ ବିଚାରପତି ଭାବେ ଅବସ୍ଥାପିତ ଅଛନ୍ତି। ସେହିଭଳି ଫିଜି, ଗୁୟାନା, ମର୍ସିସ୍ ଓ ସିଙ୍ଗାପୁରର କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ ଭାବେ ଭାରତୀୟ ବଂଶୋଭବ ବର୍ତ୍ତମାନ କାର୍ଯ୍ୟରତ ରହିଥିବା ଜଣାପଡ଼ିଛି। ରିଷି ସୁନକ୍ ବ୍ରିଟେନ୍ରେ ପ୍ରଧାନମନ୍ତ୍ରୀ ଆସନରେ ବସିବା ପରେ ବିଭିନ୍ନ ଦେଶରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ଭାରତୀୟ ବଂଶଜଙ୍କ ଉପରେ ଏବେ ସମସ୍ତଙ୍କ ନଜର ଆଉ ଚର୍ଚ୍ଚା। ତେବେ 15 ଦେଶରେ ଭାରତୀୟ ବଂଶୋଭବଙ୍କ ଦବଦବା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅର୍ଗସ୍ ନ୍ୟୁଜ୍ରେ।